ଶୁଣନ୍ତୁ, ପୂର୍ବଦିନ ପରଦିନ କ'ଣ ଗୋଟେ ବୈଠକ କରିଥିଲେ, ବଡ଼ ବୈଠକ, ଯେଉଁମାନେ ହରେଇଲେ ଦଳକୁ, ଯେଉଁମାନେ ବିକ୍ରି କରିଦେଲେ, କୁହନ୍ତୁ ଭକ୍ତ ଦାସ କୁହନ୍ତୁ, ହେମାନନ୍ଦ ବିଶ୍ୱାଳ କୁହନ୍ତୁ, ଏମାନେ ସବୁ ମୁଖିଆ ସାରିଛନ୍ତି, ମାନେ ଶୁଣିବେ ସେମାନେ କାରଣ ଖୋଜିବେ, ମାନେ ଏଇଟା ହାସ୍ୟାସ୍ପଦ ନୁହଁ। ଯେଉଁମାନେ ମୁଁ କହୁଥିଲି ବିଭିନ୍ନ ଜାଗାରେ, ମୋତେ ବି ଅନେକ କଂଗ୍ରେସର କର୍ମୀମାନେ ଆସିକି କହୁଛନ୍ତି, କହିଲେ ଆଜ୍ଞା ଗାଉଁଲି ଭାଷାରେ ଗୋଟେ ଅଛି, ଆଲୋ ମୁତୁରୀ ଶୋଇବା, ତୁ ତୋ ମୁତୁରୀ ମୁଁ ତୋ ମୁତୁରୀ, ଦେଶ ପାଇଁ କାହିଁ ପାଇଁ ଧୋଇବା, ଏ ଗାଁରେ ସବୁ କହନ୍ତି। ଇଏ ସେଇଆ, ଏ ସମସ୍ତ ମୁତୁରୀ ତକ ଏକାଠି ହୋଇଥିଲେ, ଯେଉଁମାନେ ମୁତିକି ହେଁସଟାକୁ ନଷ୍ଟ କରିଛନ୍ତି, ଗନ୍ଧିଆ କରିଛନ୍ତି, ସେଇମାନେ ଏକାଠି ହୋଇଥିଲେ। ଏଭଳି କଲେ ଯେ ପୁଣି ହେଁସକୁ ଘୋଡ଼େଇ ଦେଲେ, ଘୋଡ଼େଇ ଗୋଡ଼େଇ ଦେଇକି ରଖିଦେଲେ, କହିଲେ ଆଉ ଧୋଇବା ନାହିଁ, ଆସ ଚୁପଚାପ ହେଇ ଘରକୁ ଯିବା। ଏଇଆ ହେଇଛି। ଆପଣ ଏକ୍ସପୋଜ୍ କରିବେ କି ନାହିଁ ସବୁ ଜିନିଷ? ମୁଁ ପା ଏକ୍ସପୋଜ୍ କଲି ଏଇଟାକୁ, ଏଇ କଥାଟାକୁ ଏକ୍ସପୋଜ୍ କଲି। ଯେତେବେଳେ ଏ କଥାଟାକୁ ଏକ୍ସପୋଜ୍ ନ କଲି ସେତେବେଳେ ମୁଁ ପ୍ରସ୍ତୁତ ନୁହେଁ। କିଏ କାରଣ କରିଛନ୍ତି, କ'ଣ କ'ଣ କରିଛନ୍ତି, କିଭଳି ଭାବରେ କମିଟି କଲେ, କିଏ କମିଟି କେବେ 21 ଜଣ କମିଟି ବସିକରି ଘଣ୍ଟା ଭିତରେ ଆଲୋଚିତ ହୋଇଗଲା। ଦୀର୍ଘ ଦିନର କଂଗ୍ରେସ ସଂଗଠନ ଭିତରେ ଯେଉଁଥିପାଇଁକି କଂଗ୍ରେସର ଇଏ ବିପର୍ଯ୍ୟୟ ଘଟିଲା, ଦୀର୍ଘ ସମୟ ଲାଗିଥାନ୍ତା, 2 ଦିନ 3 ଦିନ ବସିଥାନ୍ତା। PCC ଏକ୍ଜିକ୍ୟୁଟିଭ୍, PCC ଜେନେରାଲ ସେକ୍ରେଟାରୀ, PCC ଜେନେରାଲ ବଡ଼ି, ଏମାନେ ସବୁ ବସିଥାନ୍ତେ, ସମସ୍ତଙ୍କ ବିଷୟ ସମସ୍ତେ ଆଲୋଚନା କରାହେଇକରି ୟାର ଗୋଟିଏ ସିଦ୍ଧାନ୍ତକୁ ଆସିଥାନ୍ତେ। ତା ନକରି କ'ଣ ଥିଲା ଯେ ଯେତେବେଳେ ଅନ୍ୟ ଦଳର ଲୋକମାନେ, ଅନ୍ୟ ଦଳ BJD BJP ତାଙ୍କର ସବୁ ମନ୍ତ୍ରୀମଣ୍ଡଳ ଗଠନ କରୁଛନ୍ତି, ସେତିକି ବେଳେ ତରବରିଆ ଭାବରେ ଇଏ ପ୍ରେସିଡେଣ୍ଟ ମାନେ ସଭାପତି ନୁହେଁ ତ ଜେନେରାଲ ସେକ୍ରେଟାରୀ ଆସିଯାଇ ଦିଲ୍ଲୀରୁ ଆସିକରି ତରବରିଆ ଭାବରେ 21 ଜଣକୁ ବସେଇକରି ସେ ତାଙ୍କର ସମୀକ୍ଷା କରିଦେଇଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛନ୍ତି, ଏବଂ ସମସ୍ତ କଂଗ୍ରେସ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗୋଟିଏ ପ୍ରହଳିକା ସୃଷ୍ଟି କରିବା ପାଇଁ ଯେଉଁମାନେ ଦଳକୁ ବିକିଛନ୍ତି, ଯେଉଁମାନେ ଦଳକୁ ନଷ୍ଟ କରିଛନ୍ତି, ଯେଉଁମାନେ ଦଳକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଛନ୍ତି, ସେମାନେ ବିଚାରକ ଭାବରେ ଆସିକରି ଏ କାର୍ଯ୍ୟକ୍ରମ କରୁଛନ୍ତି।